ଲୋକ ତ ଖାଲି ହା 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 ପୃଥିବୀ ଯାକ ଲୋକ, ଖାଲି ଭାରତ ନୁହଁ, ଖାଲି ଓଡ଼ିଶା ନୁହଁ, ଖାଲି ଭୁବନେଶ୍ୱର ନୁହଁ, ହା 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 ଯେତେ ଦେଲେ ହା ହା ହା। ବୁଡ଼ି ବୁଡ଼ି ଯାଉଛ, ହଠାତ୍ କେଉଁଦିନ ବୁଡ଼ିଯିବ, ତମ ପାଖରେ କେହି ନଥିବେ। ଏଇ ଜାନୁଆରୀ 1 ସୁଦ୍ଧା ତମେ ନଥବ ଭାରତର ପ୍ରଧାନମନ୍ତ୍ରୀ। ଯାହା କରିଯା କଥା ଖାଇଯାଅ। ପ୍ରଧାନମନ୍ତ୍ରୀ ଆସିବ ବୋଲି ମୋହନ ମାଝି ଏତେ ବ୍ୟାକୁଳ କ'ଣ କିଅ? ତମେ ତ ଗୋଟେ ରବର ଷ୍ଟାମ୍ପ, ତମକୁ ବସେଇଛନ୍ତି ଖାଲି ହାୱା କରି ନେବା ପାଇଁ। ସେଆଡ଼ୁ ଖବର ଆସିଲା ଗୋପାଳପୁର କ୍ୟାବିନେଟ୍ ପାସ୍ କରି ଦେଇଦିଅ, ଦେଇଦେଲ। ସେଆଡ଼ୁ ଖବର ଆସିଲା ଯେଉଁଗୁଡ଼ାକ ଲାଭ, ଗୋପାଳପୁର ଲାଭ, ଏରୋଡ୍ରମ ଆମର ବିଜୁ ପଟ୍ଟନାୟକ ଏରୋଡ୍ରମ ଲାଭ, ତାକୁ ଦେଇଦିଅ। ସେଆଡ଼ୁ ଫେର ଆସିଲାଣି କ'ଣ କହିବି, ପାରାଦ୍ୱୀପ ବନ୍ଦର ନେଇଯିବେନି ବସିଲାଣି। ତୁ ବିରାଟ ଯୁଦ୍ଧ ହେବ ମୋହନ ମାଝି। ଆଉ ତମେ ଆଜି ପ୍ରାଇମ୍ ମିନିଷ୍ଟର ଡାକିଛ, ଏ ଖଣ୍ଡିଆ ବାଉଁଶ, ଗଣ୍ଠି ବାଉଁଶ, ବଙ୍କା ବାଉଁଶ ପୋତିଛ ଚାରିଆଡ଼େ, ଚାରିଆଡ଼େ ଆବୁ ଖାବୁ ଚାରିଆଡ଼େ, ସେ ଟେଣ୍ଟ ଖାଲି ଆବୁ ଖାବୁ ଦେଖାଯାଉଛି। ଏ ନିନ୍ଦନୀୟ କଥା, ଭାରତର ପ୍ରଧାନମନ୍ତ୍ରୀ, ତମ ପେଢ଼ିରୁ ଖର୍ଚ୍ଚ କରୁଛ, ତମ ଦଳ ପଇସା ଖର୍ଚ୍ଚ କରୁଛ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଖର୍ଚ୍ଚ ହେଉଛି। ଦୁନିଆ ଯୋଜନା ଆସିବ, ଗୋଟେ ଶୁଖିଲା ଯୋଜନା, ଯେଉଁ ଯୋଜନା 5 ବର୍ଷରେ 50,000, ବର୍ଷକୁ 5,000 ମହିଳାମାନଙ୍କୁ ଧପେଇବା ପାଇଁ, ମାସକୁ 700 ଟଙ୍କା। ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ, ବରା ଖାଇବେ? ସେଇ ଗୁଲୁଗୁଲା ପକୋଡ଼ି ଖାଇବା ପାଇଁ ତ ବହୁତ ଭିଡ଼ ପୁରା ବାଡ଼ିଆ। ଲୋକକୁ ବାଲି, ସମୁଦ୍ର ବାଲି ଦେଇଦେଲେ ସେ ନେଇଯିବେ, ଏ ପାହାଡ଼କୁ ଦେଖେଇଦେବ ଲୋକ ତାଡ଼ିକି ନେଇଯିବେ, ଏ ଗଛ କହ କାଟିଦେବାକୁ ନେଇଯିବ। ଲୋକ ତ ଖାଲି ହା ହା ହା, ପୃଥିବୀ ଯାକ ଲୋକ, ଖାଲି ଭାରତ ନୁହଁ, ଖାଲି ଓଡ଼ିଶା ନୁହଁ, ଖାଲି ଭୁବନେଶ୍ୱର ନୁହଁ, ହା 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 ଯେତେ ଦେଲେ ହା ହା ହା। ଏ ଲୋକ ଚରିତ୍ର, ଏ ହା ହାଙ୍କୁ ଭଗବାନ ବନ୍ଦ କରିପାରୁନାହାନ୍ତି। ଏ ମୋହନ ମାଝି କିଛି ନା ମାଗଣା, ତୁମେ ଯାହା ଦ ଅପରା କରି ବାଲି ନେଇଯିବେ, ପଥର ନେଇଯିବେ, ମୋରମ ନେଇଯିବେ। ତେଣୁ ଆମ ଲୋକ ଚରିତ୍ର, ଯାହା ଦେବ ଲାଇନ କରି ନେଇଯିବେ। କମ୍ ଯୋଜନା ଦେଇଛି ନବୀନ ପଟ୍ଟନାୟକ, କମ୍ ଯୋଜନା, ସେ ତାକୁ ସବୁ ଝାଡ଼ା ବସି ଯାଇ ଏଇନା 5,000 ମାସକୁ ପାଇବା ପାଇଁ ଭିଡ଼ ଓ ଜୀବନ ଛାଡ଼ି ଯାଉଛି। ବନ୍ଦେ ଭାରତକୁ ଗେରୁଆ କରିଦେଲେ, ସବୁ ଗେରୁଆ, ଆଉ କିଛି ନାହିଁ ଗେରୁଆ, ସବୁ ତାଙ୍କ ବାବାଙ୍କ ପଇସା, ତାଙ୍କ ପାର୍ଟି ପଇସା, ଏ ଗରିବ ଭାରତ ବର ଜନସାଧାରଣଙ୍କ ପଇସା। ମୋଦି ବୁଡ଼ି ବୁଡ଼ି ଯାଉଛ, ହଠାତ୍ କେଉଁଦିନ ବୁଡ଼ିଯିବ, ତମ ପାଖରେ କେହି ନଥିବେ। ଏଇ ଜାନୁଆରୀ 1 ସୁଦ୍ଧା ତମେ ନଥବ ଭାରତର ପ୍ରଧାନମନ୍ତ୍ରୀ। ଯାହା କରିଯା କଥା ଖାଇଯାଅ, ଅଦାନୀଠୁ ଯାହା ନେବା କଥା ନେଇଯାଅ, ଯେଉଁଠୁ ଯାହା ପାଉଛ ଖାଇଯାଅ। ପେଟ୍ରୋଲରୁ ଖାଇଲ, ଡିଜେଲରୁ ଖାଇଲ, ଗ୍ୟାସରୁ ଖାଇଲ, ପନିପରିବାରୁ ଖାଇଲ, ଡାଲି ତେଲ ଚାଉଳ ସେଥିରୁ ଖାଇଲ, ଖାଇଯାଅ।